ସେଦିନ ଥିଲା ମାସର ଶେଷ ଦିନ। ବାହାରେ ଝିପଝିପ ବର୍ଷା ହେଉଥାଏ। ବେଙ୍ଗମାନେ କେଁ କଟର ଶବ୍ଦ କରି ବର୍ଷାକୁ ସ୍ୱାଗତ କରୁଥାନ୍ତି, ଆଉ ମୁଁ ଟିଭିରେ ଲଗେଇ ପଢ଼ୁଥିଲି। ଆଉ ଠିକ୍ ସେଇ ସମୟରେ ବାପା ଆସି ଅଫିସରୁ ପହଞ୍ଚିଗଲେ। ବର୍ଷାରେ ଓଦା ଜୁଡ଼ୁବୁଡ଼ୁ। କିରେ, ତୋ ବୋଉ କାହିଁକି ରେ? ବାପା ତ ସବୁଦିନ ଆସିଲେ ଆଗେ ମୋତେ ଖୋଜନ୍ତି, ଆଜି କ'ଣ ବୋଉକୁ ଖୋଜୁଛନ୍ତି? ବୋଉ ରୋଷେଇ ଘର ଭିତରୁ ପଣତରେ ହାତ ପୋଛି ପୋଛି ଆସି ପଚାରିଲା, କ'ଣ ହେଲା, ମୋତେ କାହିଁ ଏତେ ତରବର ହେଇ ଖୋଜା ହେଉଛି? ବର୍ଷାଟା ହେଉଛି, ଟିକେ କେଉଁଠି ରହିଯାଇଥିଲେ ନଥାନ୍ତା? ବୋଉ ବି ସେମିତି। ବାପା ଅଫିସରୁ ଫେରିଲେ ଭଲରେ ଟିକେ କଥା ବି ହେବନି। ଘର ଯାକର କାମ କରି ଯେତେ ରାଗ ଥିବ ସବୁ ବାପାଙ୍କ ଉପରେ ସୁଝେଇବ। ସେ ଯାହା ବି ହଉ, ହଠାତ୍ ବାପା ତାଙ୍କ ପକେଟରୁ କିଛି ଟଙ୍କା କାଢ଼ି ବୋଉ ହାତରେ ବଢ଼େଇ ଦେଲେ। ନିଅ, ଏଇ ମାସର ଦରମା। ବୋଉ ଖୁସି ହୋଇ ଗରମ ନୋଟ୍ ଗୁଡ଼ାକୁ ଗଣିବାରେ ଲାଗିଲା। ଲାଗୁଥିଲା ସତେ ଯେମିତି ସେ ଟଙ୍କାରେ ବାପାଙ୍କ ପରିଶ୍ରମର ଝାଳୁଆ ବାସ୍ନା ଭରି ରହିଛି। ଟଙ୍କା ଗଣି ସାରି ବୋଉ ବାପାଙ୍କୁ ପଚାରିଲା, ଏତିକି ଟଙ୍କା ଯେ? ଏ ମାସର ଘର ଭଡ଼ା, ଚନ୍ଦନର ଟ୍ୟୁସନ୍, ମାମାର ହଷ୍ଟେଲ ଖର୍ଚ୍ଚ ସବୁ କ'ଣ ଏ ଟଙ୍କାରେ ହେଇଯିବ? ବାପା କାହାକୁ କିଛି ନ କହି ଚୁପଚାପ ରୁମ୍ ଭିତରକୁ ଚାଲିଗଲେ। କିଛି ସମୟ ପରେ ବୋଉ ବାଢ଼ିଦେଲା, ମୁଁ ଖିଆପିଆ ସାରି ବାପାଙ୍କ ପାଖେ ଶୋଇବି ବୋଲି ଆଗେ ଯାଇ ବିଛଣାରେ ମୋଡ଼ି ମାଡ଼ି ହେଉଛି। ଆଖିରେ ନିଦ ନଥାଏ। ମୁଁ ସେମିତି ବିଛଣାରେ ଆଖି ବୁଜି ଚାହିଁ ରହିଥାଏ ଆଉ ଭାବୁଥାଏ କେମିତି ରାତି ପାଇବ ନବ ସାରଙ୍କ ବଗିଚାରୁ ପିଜୁଳି ତୋଳି କରି ଖାଇବି। ଏମିତି ଭାବୁ ଭାବୁ କେତେବେଳେ ମୋ ଆଖି ଲାଗିଯାଇଛି। ହଠାତ୍ କାହା ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଆଖି ଖୋଲି ଦେଖେ ତ ବୋଉ ଚୁପଚାପ ବାପାଙ୍କ ପାଖରେ ବସି କହୁଥିଲା, ଏ ତମେ ବ୍ୟସ୍ତ ହୁଅନି, ଆମେ ଯେମିତି ହେଲେ ପିଲାମାନଙ୍କୁ ବଡ଼ ମଣିଷ କରିବା। ତମେ ଦେଖିବ ପିଲାମାନେ ବଡ଼ ହେଲେ ଆମର ଅଭାବ ଦୁଃଖ କଷ୍ଟ ଆଉ କିଛି ରହିବନି। ରାତି ସରିଲେ ତ ପୁଣି ସକାଳ ଆସିବ। ବାପା ନୀରବ ହେଇ ସବୁ ଶୁଣୁଥିଲେ। ଏତିକି କହି ବୋଉ ସିନା ଶୋଇପଡ଼ିଲା, କିନ୍ତୁ ବାପା ସେମିତି ଚାହିଁ ରହିଥିଲେ। ତାଙ୍କ ଆଖି କୋଣର ଦୁଇ ବୁନ୍ଦା ଲୁହ ଜକେଇ ଆସି ଝରକା ଦେଇ ଆସୁଥିବା ଝାପ୍ସା ଆଲୋକରେ ଚିକମିକ ଦିଶୁଥିଲା। ସେଇଦିନ ମୁଁ ବୁଝିଲି ବାପାମାନେ ବି କାନ୍ଦି ପାରନ୍ତି। ଆପଣମାନେ ଶୁଣୁଥିଲେ ସିମ୍ଫୋନି ମ୍ୟୁଜିକ୍ ଓଡ଼ିଆର କଥା ତ ଏତିକି। କଥା ତ ଏତିକିର ଆଜି ସେକେଣ୍ଡ ଏପିସୋଡ଼ରେ ଆପଣମାନେ ଶୁଣୁଥିଲେ ମୋ ବାପା, ଯାହାକୁ ଲେଖିଛନ୍ତି ଦୀପ୍ତିଶ୍ରୀ ଜେନା ଆଉ ନ୍ୟାରେଟ୍ କରୁଥିଲି ମୁଁ ମାନେ ବାରିଶ ବିଶ୍ୱଜିତ ମିଶ୍ର। ଆଶା କରୁଛି ଏଇ ଅଣୁଗଳ୍ପ ମୋ ବାପା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।